ସମସ୍ତଙ୍କୁ ମୋର ନମସ୍କାର। କୋକିଲା ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ ଏକାଡେମୀର ଆଜି ସେକେଣ୍ଡ ଫାଉଣ୍ଡେସନ୍ ଡେ ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ମାମି ମ୍ୟାଡ଼ାମଙ୍କୁ ଯିଏକି ଫାଉଣ୍ଡର ଏବଂ ପିଲାମାନଙ୍କୁ ଉତ୍ସାହିତ ହୋଇ ଦେଖିବା ଏବଂ ଏଇଭଳିଆ ଡ୍ୟାନ୍ସ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ ସେ ଯେଉଁ ଖୁସିଟା ନିଶ୍ଚିତ ଭାବରେ ସବୁବେଳେ ସ୍ପେଶାଲି ଥାଏ କାହିଁକିନା ସେମିତି ବହୁତ ସାରା ଆନୁଆଲ୍ ଫଙ୍କସନ୍ ମୁଁ ବି ମଧ୍ୟ ଦେଇକି ଆସିଛି ବହୁତ ସେଲିବ୍ରେଟ୍ କରି ଆସିଛି ଏବଂ ସବୁଠୁ ବଡ଼ କଥା ହେଉଛି ମ୍ୟୁଜିକ୍ ସଙ୍ଗୀତ ଏବଂ ନୃତ୍ୟ ଦୁଇଟାକୁ ମିଶାଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜି ଚାଲିଛି ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆଶା କରୁଛି ଏମିତି ଯେମିତି ଆଜି ରବୀନ୍ଦ୍ର ମଣ୍ଡପରେ ହେଉଛି ଏବଂ ସାରା ଓଡ଼ିଶା ଆସିଛନ୍ତି ଆଗକୁ ମଧ୍ୟ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ କୋକିଲା ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ ଏକାଡେମୀ ଆଗକୁ ନାଁ କଳାର ପ୍ରତିଭା ନେଇକି କୋକିଲା ଡ୍ୟାନ୍ସ ଏକାଡେମୀ କିଛି ବିଶେଷ ପଦକ୍ଷେପ ନିଶ୍ଚିତ ଭାବରେ ମୁଁ ଦେଖିଲି ମୋ ଯେ ଏଠି ଯେଉଁମାନେ ଗୁରୁମା ରହୁଛନ୍ତି ସବୁଥିରେ ଆପଣ ଓଡ଼ିଶା କଥା କୁହନ୍ତୁ କି ମ୍ୟୁଜିକ୍ର ସଙ୍ଗୀତର ଯେତେ ସଙ୍ଗୀତ ବାଦନ କଥା କୁହନ୍ତୁ ଯେଉଁମାନେ ଅଛନ୍ତି ବହୁତ ହି ଦକ୍ଷ ଏବଂ ତାଙ୍କ ସ୍ଥାନ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଯେଉଁ ପ୍ରକାର କଳା ପ୍ରଦର୍ଶନ କରୁଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷଣ ଏବଂ ସମସ୍ତେ ଆଗ୍ରହ ପ୍ରକାଶ କରିବେ ତାଙ୍କ କଳା ଦେଖି। ତେଣୁ ଭଲ ଭଲ କଳାକାର ବାହାରନ୍ତୁ ଏତିକି ତ ନିଶ୍ଚିତ ଭାବରେ ଆମେ କଳାକାର ଥ୍ୟାଙ୍କ ୟୁ। କୋକିଳ ଡ୍ୟାନ୍ସ ଏକାଡେମୀ এটা ଖାଲି ଡ୍ୟାନ୍ସର ଗୋଟେ କଲଚରାଲ ଏକାଡେମୀ। ମାମି ଭୂୟାଁ ଯିଏ ଏହାର ପ୍ରତିଷ୍ଠାତା ସିଏ ଆମ ସମସ୍ତଙ୍କର କଲେଜ ମେଟ୍ ସାଙ୍ଗ କ୍ଲାସମେଟ୍ ଥିଲା। ସି ଭେରି ଟ୍ୟାଲେଣ୍ଟେଡ୍। ସି ନଟ୍ ଓନ୍ଲି ଡ୍ୟାନ୍ସ ତାର ଯଦି ଡ୍ୟାନ୍ସ କେବଳ ତାର ପ୍ରଫେସନ୍ ଥିଲା ପଢ଼ୁଥିଲା ସେ ଆଜ୍ ୱେଲ୍ ଏଜ୍ ଆକ୍ଟିଂ କରିପାରେ ଆଉ ଅର୍ଗାନାଇଜର ଜଣେ। ସେ ଚାହିଁଥିଲେ ପଇସା ଅନ୍ୟ କୌଣସି ସେକ୍ଟରରେ ଇନଭେଷ୍ଟ କରିପାରିଥାନ୍ତା କିନ୍ତୁ ସେ ଗୋଟେ ବଢ଼ିଆ ଜିନିଷ କରିଛି ଯେଉଁ ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ସଜାଡ଼ୁଛି ଗୋଟେ ଭାଡ଼ି ଯେଉଁଠିକି ଆମେମାନେ ସମସ୍ତେ ଆସ୍ତେ ଆସ୍ତେ ଏଠୁ ହଟିଗଲା ବେଳକୁ ଗୋଟେ ସେମିତିଆ ମଞ୍ଜି ବୁଣି ଦେଇ ଯିବା ଦରକାର ଯେଉଁ ମଞ୍ଜି ଦିନେ ଆମମାନଙ୍କର କଥା କହିବ, ଆମମାନଙ୍କର ବାସ୍ନା, ଆମମାନଙ୍କର ମହକ ତା ଭିତରେ ଥିବ। କଲଚରକୁ ନେଇକି ସବୁବେଳେ ଅନ୍ୟ ଷ୍ଟେଟ୍ ମାନେ ବହୁତ ସଚେତନ ଅଛନ୍ତି ଯେମିତି ଆମର ୱେଷ୍ଟ ବେଙ୍ଗଲ ହଉ ଏପଟରେ ଆପଣ ଆନ୍ଧ୍ର ଆଡ଼େ ଦେଖନ୍ତୁ ସେମାନେ ନାଚ ଗୀତକୁ ସବୁବେଳେ ଗୋଟେ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଧୀରେ ଧୀରେ ଆମେ ଆୱାର ହେଉଛେ ଆଉ ଏ ସମୟରେ ଗୋଟେ ବଢ଼ିଆ ଏକାଡେମୀ କରିଛନ୍ତି। 2 ବର୍ଷ ତଳେ ମାମି ଏଟାକୁ ଆରମ୍ଭ କରିଥିଲେ ସେ ଆମକୁ ସବୁବେଳେ ସଜେସନ୍ ମାଗିଥିଲା। ଆମର ଯେତେକ ଜଣ ଥିଲୁ ସାଙ୍ଗମାନେ ଏଠି ଛିଡ଼ା ହେଇଛନ୍ତି ବବି ମ୍ୟାଡ଼ାମ୍, ସୁଜାତା, କୈଳାସ ଅଛନ୍ତି ସମସ୍ତେ ତାଙ୍କୁ ଉତ୍ସାହ ଦେଇଛୁ ଏବଂ ଏନକରେଜ୍ କରିଛୁ ସେଇଟା କରନ୍ତୁ ପିଲାମାନେ ଶିଖନ୍ତୁ। ଆର୍ଟିଷ୍ଟ ମାନେ ସେ ଅନୁଷ୍ଠାନର ନାଁ ରହିବା ସହିତ ଆମ ଯେଉଁ କଳାର କ୍ଷେତ୍ର କଳାର ରାଜ୍ୟ ଓଡ଼ିଶା ଉତ୍କଳ ପ୍ରଦେଶର ମଧ୍ୟ ନାଁ ରହିବ। ଆଉ ମାମି ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି ସେ ଏସବୁ ଜିନିଷ କରିବା ପାଇଁ ତାକୁ କୌଣସି ବାଧକ ସୃଷ୍ଟି ହେବନି। ଭଗବାନ ତାକୁ ସେତିକି ସକ୍ଷମ କରିଛନ୍ତି ତାର ସେତିକି ଦକ୍ଷତା ଅଛି ତାର ସୁନ୍ଦର ମନଟି ଅଛି। ସେ ଯେତେ ବୟସ ହେଲେ ବି ସବୁବେଳେ ଚଳଚଞ୍ଚଳ କଳା ପ୍ରତି ତାର ଶ୍ରଦ୍ଧା ସମ୍ମାନ ଭଲ ପାଇବା ସବୁବେଳେ ରହିଛି। ତାର ଏଇଟା ଥାଉ ଆମମାନଙ୍କ ସବୁବେଳେ ସାହାଯ୍ୟ ସହଯୋଗ ରହିବ। ଆଉ ଆଜି ଫଙ୍କସନ୍ ତ ପୁରା ବୋବାଲ ହେଇଛି। ମୁଁ ଭାବୁଥିଲି ଯେ ମୁଁ ଏକୁଟିଆ ଆସିଛି କେହି ଆସିନଥିବେ ବଢ଼ିଆ ବଢ଼ିଆ ଷ୍ଟାର୍ ଆସିଛନ୍ତି। ସ୍ୱରାଜ ଆସିଛି ଯେହେତୁ ସେ ଛୋଟ ପିଲାମାନଙ୍କୁ ନେଇକି ଅର୍ଗାନାଇଜେସନ୍ ଗ୍ରୋନ୍ ଅପ୍ କରୁଛି ତେଣୁ ସ୍ୱରାଜ ଗୋଟେ ଛୋଟ ବେଳୁ ଯେହେତୁ ସେ ନିଜକୁ ଛୁଆରୁ ବଡ଼ କରିଛି ସେ ଗୋଟେ ଉଦାହରଣ ହେବ ପିଲାମାନଙ୍କ ପାଇଁ। ପିଲାମାନେ ତାକୁ ଦେଖି ଇନ୍ସପାୟାର୍ଡ ହେବେ। ଆଉ ଆପଣମାନେ ଯେଉଁମାନେ ସୁଟିଂ କରୁଛନ୍ତି ଆପଣମାନଙ୍କର ଯଦି ପିଲା ଛୁଆ ଅଛନ୍ତି ତାହେଲେ ଆଣିକି ଏଠି ଆଡ଼ମିସନ୍ କରାଇବେ।